ଆସୁଛି ପୌର ନିର୍ବାଚନ ଜଗତସିଂହପୁର ଜିଲ୍ଲାର ଦୁଇଟି ପୌର ପୌରାଞ୍ଚଳ ଜଗତସିଂହପୁର ଏବଂ ପାରାଦୀପରେ ଶାନ୍ତି ଶୃଙ୍ଖଳାରେ ମତଦାନ ସରିଛି। ଜଗତସିଂହପୁର ପୌରାଞ୍ଚଳର 21ଟି ୱାର୍ଡରେ 33ଟି ବୁଥରେ ମତଦାନ ହୋଇଛି। ସେପରି ପାରାଦୀପରେ 19ଟି ୱାର୍ଡ ପାଇଁ 46ଟି ବୁଥରେ ଭୋଟ ଗ୍ରହଣ କରାଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ମୋଟ 20,394 ଜଣ ଏବଂ ପାରାଦୀପ ପୌରାଞ୍ଚଳରେ 27,881 ଜଣ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ଶେଷ ହେବା ପରେ ସମସ୍ତ ପୋଲିଂ ପାର୍ଟି ଇଭିଏମ୍ ମେସିନ୍ ସହ ଏସ୍ବିଏମ୍ କଲେଜରେ କରାଯାଇଥିବା ରିସିଭିଂ ସେଣ୍ଟରରେ ପହଞ୍ଚି ସମସ୍ତ ଇଭିଏମ୍ ଏବଂ କାଗଜପତ୍ର ପୈଠ କରିଛନ୍ତି। ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍କୁ ରଖାଯାଇ ସିଲ୍ କରାଯାଇଛି। ଦୁଇଟି ପୌରାଞ୍ଚଳରେ ମୋଟ 8 ଜଣ ପୌରାଧ୍ୟକ୍ଷ ଏବଂ 132 ଜଣ କାଉନ୍ସିଲର୍ଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ରହିଛି। ଜଗତସିଂହପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳରେ ଗତକାଲି ଶାନ୍ତି ଶୃଙ୍ଖଳା ସହକାରେ ନିର୍ବାଚନ ଶେଷ ହୋଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ମତଦାନ ସରିବା ପରେ ପୁଲିଂ ପାର୍ଟିମାନେ ତାଙ୍କର ଇଭିଏମ୍ ମେସିନ୍ ଏବଂ ସମସ୍ତ କାଗଜପତ୍ର ଜଗତସିଂହପୁରସ୍ଥିତ ଏସ୍ବିଏମ୍ କଲେଜରେ ପୈଠ କରିବା ପରେ ଇଭିଏମ୍ ମେସିନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି ଏବଂ ସିଲ୍ କରାଯାଇଛି ଏବଂ ଜଗତସିଂହପୁର ଏସ୍ବିଏମ୍ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଜଗତସିଂହପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳ ଜଗତସିଂହପୁର ଓ ପାରାଦୀପରେ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହକାରେ ଶେଷ ହୋଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ପୌରାଞ୍ଚଳର 21ଟି ୱାର୍ଡରେ 33ଟି ବୁଥ୍ କରାଯାଇ ଭୋଟ ଗ୍ରହଣ କରାଯାଇଥିବା ବେଳେ ପାରାଦୀପର 19ଟି ୱାର୍ଡ ପାଇଁ 46ଟି ବୁଥ୍ କରାଯାଇ ଭୋଟ ଗ୍ରହଣ କରାଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ମୋଟ 20,394 ଜଣ ମତଦାନ ସାବ୍ୟସ୍ତ କରିଥିବା ବେଳେ ପାରାଦୀପ ପୌରାଞ୍ଚଳରେ 27,881 ଜଣ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। କେତେକ ବୁଥ୍ରେ ସାମାନ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିବା ବେଳେ ମୋଟାମୋଟି ଭାବରେ ମତଦାନ ଶାନ୍ତି ଶୃଙ୍ଖଳା ସହକାରେ ଶେଷ ହୋଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ଶେଷ ହେବା ପରେ ସମସ୍ତ ପୁଲିଂ ପାର୍ଟି ଇଭିଏମ୍ ମେସିନ୍ ସହିତ କଲେଜରେ ପହଞ୍ଚିବା ପରେ ଏସ୍ବିଏମ୍ କଲେଜରେ କରାଯାଇଥିବା ରିସିଭିଂ ସେଣ୍ଟରରେ ପହଞ୍ଚି ସମସ୍ତ ଇଭିଏମ୍ ମେସିନ୍ ଓ କାଗଜପତ୍ର ପୈଠ କରିଛନ୍ତି। ପରେ ଜିଲ୍ଲା ପ୍ରଶାସନ ନିର୍ବାଚନ ଅଧିକାରୀ ଓ ସମସ୍ତ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍କୁ ସିଲ୍ କରାଯାଇଛି। ଜିଲ୍ଲାର ପୌରାଞ୍ଚଳରେ ମୋଟ 2ଟି ପୌରାଞ୍ଚଳରେ ମୋଟ 8 ଜଣ ପୌରାଧ୍ୟକ୍ଷ ଓ 132 ଜଣ କାଉନସିଲର୍ଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହୋଇ ରହିଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଏଠାରେ ଭୋଟ ଗଣତି କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁଲିସ ପ୍ରଶାସନ ସମସ୍ତେ ସଜାଗ ଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଏସ୍ବିଏମ୍ କଲେଜ ପରିସରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।